ପିଲାକୁ ବାରମ୍ବାର ସିଜର ହେଉଛି, କିନ୍ତୁ ଏହାର କାରଣ କ'ଣ? ଡାହାଣୀ ନା ମେଡ଼ିକାଲ ଅସୁବିଧା? ଆଜି ଏହି ବିଷୟରେ ଟିକେ ଜାଣିବା। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୋର ଆଜି 90 ଦିନର ଆୱାରନେସ୍ ଚ୍ୟାଲେଞ୍ଜରେ ଦ୍ୱିତୀୟ ଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏକ ଗାଁକୁ ଯାଇଥିଲି। ସେଠାରେ ଜଣେ 6 ବର୍ଷର ପିଲାକୁ ବାରମ୍ବାର ବାତ ମାରି ହେଉଥିବା ବିଷୟରେ ପରିବାର ସହିତ ଆଲୋଚନା କଲି। କଥା ହେବା ସମୟରେ ଜଣାପଡ଼ିଲା ଯେ ଆଉରିଆ ବାତକୁ ନେଇକି ତାଙ୍କ ପରିବାର ଲୋକଙ୍କ ମନରେ ବହୁତ ଭୁଲ ଧାରଣା ଅଛି। ଯେମିତିକି ସେମାନେ ତାଙ୍କର କହିବା ମତ ଅନୁଯାୟୀ ଯେ ଏଇଟା ଡାହାଣୀ ପାଇଁ ଏମିତି ହେଉଛି। ତେଣୁ ବହୁତ ଜାଗାରେ ସେମାନେ ଗୁଣିଗାରେଡ଼ି ମଧ୍ୟ ଦେଖେଇଛନ୍ତି ତ, କିନ୍ତୁ ସେମାନେ ଏହାକୁ ଅଲୌକିକ କାରଣ ସହିତ ଯୋଡ଼ି ଦେଖୁଥିଲେ। ତାପରେ କିନ୍ତୁ ଆମେ ମନେ ରଖିବା ଦରକାର, ବାରମ୍ବାର ବାତ ହେଲେ ଏହାକୁ ଅବହେଳା ନକରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆମେ ମେଡ଼ିସିନ ନିହାତି ଖାଇବା ଦରକାର। ଏହାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସଚେତନ କ'ଣ ନା, ଆଉରିଆ ବାତରେ ଅନେକ ମେଡ଼ିକାଲ କାରଣ ଥାଇପାରେ। ତେଣୁ କେବଳ ଅନ୍ଧବିଶ୍ୱାସ ଉପରେ ନିର୍ଭର ନକରି ଡାକ୍ତରର ପରାମର୍ଶ ନିଅନ୍ତୁ। ଆଉରିଆ ବାତ ସମୟରେ ପିଲାକୁ ଜୋର କରି ଧରି ରଖନ୍ତୁ ନାହିଁ। ମୁହଁରେ ପାଣି, ଚମଚ କିମ୍ବା କୌଣସି ଜିନିଷ ଦିଅନ୍ତୁ ନାହିଁ। ପିଲାକୁ ଆଘାତରୁ ସୁରକ୍ଷିତ ରଖନ୍ତୁ ଏବଂ ବାତ କେତେ ସମୟ ଚାଲିଲା ଧ୍ୟାନ ଦିଅନ୍ତୁ। ତାକୁ ଗଣିକି ରଖନ୍ତୁ। ତାକୁ କେଉଁ ଦିନ ବାତ ମାରିଲା, କେମିତି ବାତ ମାରିଲା, ସେ ବିଷୟରେ ଲେଖିକି ରଖନ୍ତୁ। ତାପରେ ମୋର ଉଦ୍ଦେଶ୍ୟ କାହାର ବିଶ୍ୱାସକୁ ଆଘାତ ଦେବା ନୁହେଁ। ମୋର ଉଦ୍ଦେଶ୍ୟ କେବଳ ସଠିକ୍ ହେଲ୍ଥ ଆୱାରନେସ୍ ଲୋକମାନଙ୍କ ପାଖରେ ପହଞ୍ଚାଇବା। ଜଣେ ପିଲାର ଭବିଷ୍ୟତ ପାଇଁ ସଠିକ୍ ସମୟରେ ସଠିକ୍ ମେଡ଼ିକାଲ କେୟାର ବହୁତ ଜରୁରୀ। ଏହି ଭିଡ଼ିଓଟି ୟୁଜଫୁଲ୍ ଲାଗିଲେ ସେୟାର କରନ୍ତୁ। ଏହିଭଳି ହେଲ୍ଥ ଆୱାରନେସ୍ ଭିଡ଼ିଓ ପାଇଁ ମାଇଣ୍ଡ ଆଣ୍ଡ ସିଜର କେୟାରକୁ ଫଲୋ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ରହୁଛି।